ଏଇଟା ରହିବ ଦୁଇଟା ରେଡି ବର୍ତ୍ତମାନ ଜାଣିବା ଏ ଶୁଣ ଯଦି ଗୋଟେ ଦଳ ପଡ଼ିଗଲ ବସି ଅନେକ ଦୁଇ ଡୋଣ୍ଟ ଲାଭ ରେଡି ୱାନ୍ ଟୁ ଥ୍ରୀ ଚାର ତମେ ଝିଅ ଦଳ ପୁରା ସବୁ କରୁଥିଲ ପ୍ରଶ୍ନ ଦୁର୍ଭାଗ୍ୟର ଝିଅ ପିଲାମାନେ ପୁଅ ପିଲାମାନଙ୍କୁ ମାରି ଆସିଲେ ତାର ପିଲାମାନଙ୍କର କୋଡ ସମ୍ପର୍କ ହବନି ହାତରେ ଯିବ ନାଇଁ ତାଣିଆକୁ କହିନି କୋଶ୍ଚନ୍ ଦିଅ ପ୍ରଥମେ ଝିଅ ପିଲାମାନେ ନଦୀ ଏପଟେ ପୁଅ ପିଲାମାନଙ୍କୁ ସେଥିରୁ ଆମେ କଣ ଜାଣିଲେ ରୋଜନା ହଟ ପୁଅ ପିଲାଙ୍କ ବଳ ବର୍ତ୍ତମାନ ସେଇ କାରଣରୁ ତୁମେ ଓଲଟା ଡାଇରେକ୍ସନ ଆଣିଥିଲ ସେଇ ଚର୍ଚ୍ଚ ତମେ ପୁରୁଷ ନେଇଗଲ ସମସ୍ତେ ଏ ଜାଣିବା ତ ହାତ କାଇଁ ତମ ଦିଆ ଛୋଟ ଏଠି ୱାନ୍ ଟୁ ଥ୍ରୀ ଚାର